ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମଲ୍ଟି କର୍ଣ୍ଣରକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସଂକ୍ରାନ୍ତି ସ୍ପେଶାଲ ବାଡ଼ିଆ ଡାଲମା। ଆପଣମାନେ ଘରେ କିପରି ଭାବରେ ସହଜ ସରଳ ଉପାୟରେ ପ୍ରେସର କୁକରରେ ଘରେ ମନ୍ଦିର ପରିକା ବାଡ଼ିଆ ଡାଲମା ଘରେ ପ୍ରସ୍ତୁତ କରିବେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ବାଡ଼ିଆ ଡାଲମା। ଏଥିପାଇଁ ମୁଁ ଏଠି 2ଟି ଆଳୁ, ଗୋଟିଏ ଅମୃତଭଣ୍ଡା, ଖଣ୍ଡେ କଖାରୁ, 2ଟି ବନ୍ତଳ କଦଳୀ, ଗୋଟିଏ ଗାଜର, ଗୋଟିଏ ବଡ଼ ସାଇଜ୍ର ପୋଟଳ, ଗୋଟିଏ ଛୋଟ ସାଇଜ୍ର ବାଇଗଣ, 2ଟି ବଡ଼ ସାଇଜ୍ର ସାରୁ ବୁଆ ନେଇଛି, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ମାଟି ଆଳୁ ନେଇଛି, 2ଟି କାଙ୍କଡ଼ ନେଇଛି, ଆଉ କିଛି ଝୁଡ଼ଙ୍ଗ ନେଇଛି। ଆପଣମାନେ ଚାହିଁଲେ ପରିବାର ମାତ୍ରା ଏଠି ଅଧିକା କରିପାରିବେ। ଏବେ ଏଇସବୁ ପରିବାକୁ ମୁଁ ଏଠି ବଡ଼ ବଡ଼ ସାଇଜ୍ ଆକାରରେ ସବୁତକ ପରିବାକୁ ମୁଁ ଏଠି କାଟି ନେବି। ପ୍ରଥମେ ମୁଁ ଏଠି ବାଇଗଣ କାଟି ନେଇଛି, ଆଉ ତାପରେ ମୁଁ ଏଠି ଗୋଟେ ଗାଜର କାଟିଛି, ବନ୍ତଳ କଦଳୀ, କଖାରୁକୁ ଚୋପା ଛଡ଼େଇ କାଟି ନେଇଛି, ପୋଟଳ ମଧ୍ୟ କାଟି ନେଇଛି, କାଙ୍କଡ଼କୁ ମୁଁ ଏଠି କାଟି ନେଇଛି, ଆଉ ଆଳୁର ସାଇଜ୍ ଦେଖିପାରୁଥିବେ ମୁଁ ଏଠି ବଡ଼ ବଡ଼ ରଖିଛି। ବାଡ଼ିଆ ଡାଲମାରେ ପରିବାର ଆକାର ବଡ଼ ବଡ଼ ହୋଇଥାଏ, ତେଣୁ ମୁଁ ଏଠି ବଡ଼ ବଡ଼ ସାଇଜ୍ର ସବୁ ପରିବା କାଟି ନେଇଛି। ଯେହେତୁ ମୁଁ ଏଠି ପ୍ରେସରରେ ବନେଇବି, ତେଣୁ ମୁଁ ସାଇଜ୍ ଆକାରରେ ବଡ଼ ନେଇଛି। ଏଠି ମୁଁ 2ଟି ଟମାଟର ନେଇଛି। ଏବେ ଏଇସବୁ ପରିବାକୁ ଭଲ ଭାବରେ ମୁଁ ଧୋଇ ନେବି। ଏଠି ଡାଲମା ପାଇଁ ମୁଁ ଏଠି ଜାଇ ନେଇଛି, ଗୋଟେ ଗିନା ହରଡ଼ ଜାଇ ନେଇଛି, ଆଉ ଗୋଟେ ଗିନାରୁ କମ୍ ମୁଁ ଏଠି ମୁଗ ଜାଇ ନେଇଛି। ଗୋଟେ ପ୍ରେସରରେ ମୁଁ ଏଠି ଭଲ ଭାବରେ ହରଡ଼ ଜାଇ ଆଉ ମୁଗ ଜାଇକି ମିଶେଇକି ଧୋଇ ନେଇଯାଇଛି। ପରେ ମୁଁ ଏଠି ସବୁତକ ପରିବାକୁ ମିଶେଇକି ଗୋଟେ ଜାଗାରେ ମାନେ ପ୍ରେସର କୁକରରେ ନେଇଯାଉଛି। ଯେହେତୁ ମୁଁ ଏଠି ପ୍ରେସର କୁକରରେ ଡାଲମା କରିଛି, ତେଣୁ ମୁଁ ଏଠି ପ୍ରେସର କୁକରରେ ନେଇଯାଇଛି। ତାପରେ 1 ଇଞ୍ଚ ପାଖାପାଖି ମୁଁ ଏଠି ଅଦା ଛେଚିକି ନେଇଛି, ଆଉ 1 ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି। ତାପରେ ଜାଇ ଆଉ ପରିବା ସିଝିବା ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି, ଆପଣ ଚାହିଁଲେ ଏଠି ଅଧିକା ପାଣି ଦେଇପାରିବେ। ତାପରେ ମୁଁ ଏଠି 3ଟି ତେଜପତ୍ର ଦେଇକି ଆମର ପ୍ରେସର କୁକର କଭର ବନ୍ଦ କରିନେଇଛି। ତାପରେ ଗ୍ୟାସ୍ ଲଗେଇକି ପ୍ରେସର କୁକର ମାନେ ହାଇ ଫ୍ଲେମ୍ରେ 1 ସିଟି ଆସିବା ପର୍ଯ୍ୟନ୍ତ ଏବେ ଡାଲମାକୁ ସିଝେଇବି। 1 ସିଟି ଏବେ ଆସିବା ଆସିବା ହୋଇଗଲାଣି, ଦେଖିପାରୁଥିବେ ନିଶ୍ଚିତ ଭାବରେ 1 ସିଟି ମଧ୍ୟ ହୋଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆପଣମାନେ ଏହି ଡାଲମା ପାଇଁ 1 ସିଟିରୁ ଅଧିକା ସିଟି ଦେବେନି। 1 ସିଟି ଦେବା କ୍ଷଣି ସାଙ୍ଗେ ସାଙ୍ଗେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲା ପରେ ଏଠି ମୁଁ ଦେଖନ୍ତୁ ଗ୍ୟାସ୍ର ଆଉ ଯାହା ପ୍ରେସରରେ ଗ୍ୟାସ୍ ଥିଲା ତାକୁ ସବୁ ଗୋଟେ ଖଡ଼ିକା ସାହାଯ୍ୟରେ କାଢ଼ି ନେଉଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ପରିବା ଆମର କେତେ ସୁନ୍ଦର ଭାବରେ ଏଠି ସିଝି ଯାଇଛି। ଏବେ ମୁଁ ଗୋଟେ ଜାଗାକୁ ଜାଇ ପରିବାକୁ ସବୁ କାଢ଼ି ନେଉଛି। ଯେହେତୁ ଏଥିରେ ପାଣି କମ୍ ଅଛି, ତେଣୁ ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ମୁଁ ଏଥିରେ ଉଷୁମ କରିନେଇଛି। ଉଷୁମ କରିକି ଏଥିରେ ମୁଁ ଡାଲମାରେ ଦେଇଦେଲି। ଡାଲମାକୁ ଏଠି ଭଲ ଭାବରେ ମିଶେଇ ନେବି। ଦେଖିପାରୁଥିବେ ନିଶ୍ଚିତ ଭାବରେ ଆପଣମାନେ ଯଦି ଏହିପରି ମନ୍ଦିର ପରିକା ବାଡ଼ିଆ ଡାଲମା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ଘରେ, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରିଛି, ଆପଣମାନେ ସେହିପରି ପ୍ରସ୍ତୁତ କରନ୍ତୁ। ଡାଲମାରେ ସିଟି 1ରୁ ଅଧିକା ଆପଣମାନେ ନେବେନି। ଏବେ ଆମେ ଯିବା ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ କଡ଼େଇରେ ଏବେ ମୁଁ 1 ଚାମଚ ପାଖାପାଖି ଗୁଆ ଘିଅ ଦେଇଛି। ଆପଣମାନେ ଏହି ଡାଲମା ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ଗୁଆ ଘିଅରେ ହିଁ ଡାଲମା ଛୁଙ୍କ କରନ୍ତୁ, ତା'ର ଫ୍ଲେଭର ଆପଣମାନେ ନିଶ୍ଚିତ ପାଇପାରିବେ। ତାପରେ ମୁଁ ଏଠି 5ରୁ 7ଟି ଏଠି ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଲଙ୍କାକୁ ଛିଣ୍ଡେଇକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟିକିଆ ଲଙ୍କା ଛୁଙ୍କ କରିଛି। ତାପରେ ଲଙ୍କା ଭାଜି ହୋଇଗଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଠି 1 ଚାମଚ ପାଖାପାଖି ମୁଁ ଏଠି ଜିରା ଆଡ଼୍ କରିଛି। ଜିରା, ପଞ୍ଚ ଫୁଟଣ ଆଉ ଲଙ୍କାକୁ ଭଲ ଭାବରେ ଭାଜି ଦେଲା ପରେ ଏଥିରେ ମୁଁ ରଖିଥିବା ପ୍ରସ୍ତୁତ କରି ରଖିଥିବା ଡାଲମାକୁ ଏଥିରେ ମୁଁ ଓଜାଡ଼ି ଦେଉଛି। ତାକୁ ଓଜାଡ଼ିବା ସାଙ୍ଗେ ସାଙ୍ଗେ ମୁଁ ଏଠି 1ରୁ 2 ସେକେଣ୍ଡ ପାଇଁକି କଭର୍ କରି ନେଇଥିଲି। କଭର୍ କରିବା ଦ୍ୱାରା ଗୁଆ ଘିଅର ଯେଉଁ ଫ୍ଲେଭର୍ ଥାଏ ସେ ଡାଲମା ଆସିଥାଏ ଆଉ ବହୁତ ଭଲ ଲାଗିଥାଏ ଛୁଙ୍କ। ଦେଖନ୍ତୁ, ତାପରେ ମୁଁ ଏଠି ଆଗରୁ କୋରିକି ରଖିଥିଲି ନଡ଼ିଆ କୋରା ରଖିଥିଲି, ସେ କୋରା ନଡ଼ିଆକୁ ଏବେ ଡାଲମାରେ ଦେଇଦେଉଛି। ଡାଲମାରେ କୋରା ନଡ଼ିଆକୁ ଦେଇକି ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଫୁଟେଇବା ପାଇଁ ଦେବି। ଫୁଟେଇକି ମୁଁ ଏବେ କଭର୍ କରିନେଲି ଆଉ ଗୋଟେ ଜାଗାକୁ ଏବେ କାଢ଼ି ନେବି। ଦେଖନ୍ତୁ, ଆମ ଡାଲମା ଏବେ ପ୍ରସ୍ତୁତ ହୋଇଯାଇଛି, ବାଡ଼ିଆ ମନ୍ଦିର ପରିକା ବାଡ଼ିଆ ଡାଲମା। ସେଥିରେ ମୁଁ ଫ୍ଲେଭର୍ ପାଇଁ ଜିରା ଲଙ୍କା ଗୁଣ୍ଡ ଦେଉଛି, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଅଧ ଚାମଚରୁ କମ୍ ଟିକେ ଏଠି ଗୁଆ ଘିଅ ଉପରେ ଆଡ଼୍ କରିଛି। ଆଉ କିଛି କୋରା ନଡ଼ିଆ ମୁଁ ରଖିଥିଲି, ସେ କୋରା ନଡ଼ିଆକୁ ଉପରେ ଦେଇଦେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଡାଲମାର କେତେ କଲର୍ କେତେ ସୁନ୍ଦର ଆସିଛି ଆଉ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମଧ୍ୟ ସେମିତି ହେଇଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କିପରି ହେଇଛି ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କେଉଁ ରେସିପି ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ।